ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। ନୂଆଦିଲ୍ଲୀସ୍ଥିତ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମର ତାଜା ଚିତ୍ର ଦେଖିପାରୁଛନ୍ତି। ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି, ଯାହାର ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଯେହେତୁ ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ, ସମସ୍ତେ ଆଜି ତାଙ୍କୁ ସ୍ମରଣ କରୁଛନ୍ତି, ସାରା ଦେଶ ଆଜି ସ୍ମରଣ କରୁଛି। ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନୂଆଦିଲ୍ଲୀସ୍ଥିତ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଉପସ୍ଥିତ ଅଛନ୍ତି, ଅନେକ ସାଧୁ ସନ୍ଥ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, କୋଭିଡ୍ ନିୟମକୁ ଅନୁପାଳନ କରାଯାଇ ସମସ୍ତେ କିଭଳି ଭାବରେ ସମାଧିସ୍ଥଳରେ ଉପସ୍ଥିତ ଅଛନ୍ତି, ନୂଆଦିଲ୍ଲୀସ୍ଥିତ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଦୃଶ୍ୟ ଦେଖୁଛନ୍ତି। ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ କାର୍ଯ୍ୟକ୍ରମର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ଜନ୍ମଦିନ ଏବଂ ସାରା ଦେଶ ଆଜି ତାଙ୍କୁ ସ୍ମରଣ କରୁଛି, ସାରା ଦେଶ ଆଜି ମନେ ପକାଉଛି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଆଜି ଜନ୍ମଦିନ, ତାଙ୍କର ଅବଦାନ ମଧ୍ୟ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସେ ଅନେକ କିଛି ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟରେ କାଳରେ ଅନେକ କିଛି କାର୍ଯ୍ୟ କରିଛନ୍ତି ଯାହାକୁ ସାରା ଦେଶ ମନେ ପକାଉଛି। ଏବଂ ଆଜି ଯେଭଳି ଭାବରେ ନୂଆଦିଲ୍ଲୀସ୍ଥିତ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, ଆପଣ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି କିଭଳି କାର୍ଯ୍ୟକ୍ରମ କରାଯାଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଆପଣ ଦେଖନ୍ତୁ ଉପସ୍ଥିତ ମଧ୍ୟ ଅଛନ୍ତି, କାର୍ଯ୍ୟକ୍ରମକୁ ମଧ୍ୟ ଦେଖୁଛନ୍ତି ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ସମାଧିସ୍ଥଳ ସଦୈବ ଅଟଳରେ। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି, ନଡ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନରେ ଆଜି ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ସେ କରିଥିବା କାର୍ଯ୍ୟକୁ ସମସ୍ତେ ଭୁରି ପ୍ରଶଂସା କରୁଛନ୍ତି ଏବଂ ସ୍ମରଣ କରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବସିଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ହେଉଛି ନୂଆଦିଲ୍ଲୀସ୍ଥିତ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କିଛି ସମୟ ପୂର୍ବରୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଅନେକ ସାଧୁ ସନ୍ଥମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଲାଇଭ୍ ଦୃଶ୍ୟ ଦେଖାଉଛୁ, ତାଜା ଚିତ୍ର ଦେଖାଉଛୁ, ନୂଆଦିଲ୍ଲୀସ୍ଥିତ ବାଜପେୟୀଙ୍କ ସମାଧିସ୍ଥଳରୁ ତାଜା ଚିତ୍ର ଦେଖାଉଛୁ। ଇଏ ଆପଣ ଦେଖନ୍ତୁ କାର୍ଯ୍ୟକ୍ରମ କିଭଳି ଭାବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି ଏବଂ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରହଲାଦ ସୁଦାମ ନେ ଉଡି ଶୁକଦେବ ନେ ନିର୍ମଲ କିନି ଜଗରିଆ, ଶୁକଦେବ ନେ ନିର୍ମଲ କିନି, ଦାସ କବୀର ନେ ଐସି ଓଢି, ଦାସ କବୀର ନେ ଐସି ଓଢି କି ଜୁ ଧରଦିନି ଚଦରିଆ, ଧୀନି ରେ ଧୀନି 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 ରାମ ନାମ ରସବିନି ଚଦରିଆ। ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସମସ୍ତେ କେବଳ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦେଶ ପାଇଁ ତାଙ୍କର ଅବଦାନ ଅନେକ କିଛି ରହିଛି। 25 ଡିସେମ୍ବର 1924 ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟକାଳରେ ସେ ଅନେକ କିଛି କରିଛନ୍ତି।
जेतेबेला आपण देखंतु 10तम प्रधानमंत्री भाबरे भारतर 13 दिन पई 1996 रे से कार्यभार करथिले एवं परवर्ती समय रे आपण देखंतु 1998 रु 1999 थिले 13 मास पई की एवं तापर आपण देखंतु फुल टर्म थिले 1999 रु 2004 पर्यंत एही समय रे से अनेक किछि देखिबा की गुरुत्वपूर्ण निष्पत्ति नै छथि सही समय रे जेतेबेला 25 डिसेंबर आजिर दिन रे जन्म ग्रहण करथिला आजि सारा देश तांको श्रद्धांजलि जणाउछि सारा देश आजि तांको मने पकाउछि एवं से करथिबा प्रत्येक कार्य को समस्त मध्ये मने पकाउछन्ति त भारत रत्न होइछन्ति भारत रत्न रे तांको पूजित करा जाइछि अटल बिहारी वाजपेयी को भारत रत्न कहिकिना से जेते देखे के कार्य करिछन्ति तेते कि तांको भारत रत्न पद्म विभूषण सम्मान मध्ये प्रदान करा जाइछि पद्म विभूषण भारत रत्न सम्मान उपाधि दिए जाइछि अटल बिहारी वाजपेयी को ता सहित आमे अटल बिहारी वाजपेयी को कथा कहिबा कि तबे 1998 रु 2004 महसिया पर्यंत फुल टर्म रे थिले से अनेक किछि कार्य करिछन्ति एवं अनेक किछि निष्पत्ति लेइछन्ति तारी भीतर समस्त आज मने पकाउछन्ति पूर्वतन प्रधानमंत्री समाधि स्थल सदैव अटल रे स्वतंत्र कार्यक्रम करा जाउछि समस्त उपस्थित अछन्ति राष्ट्रपति उपराष्ट्रपति प्रधानमंत्री केंद्र गृहमंत्री अन्यान्य मंत्री मैंने मध्ये उपस्थित अछन्ति एवं स्वतंत्र कार्यक्रम करा जाउछि अटल बिहारी वाजपेयी को श्रद्धांजलि आज छोटे तक जन्मदिन 1924 25 डिसेंबर अर्थात आज दिन से जन्म ग्रहण करते 1924 मसीह आज सारा देश श्रद्धांजलि जनाऊँगी सारा देश आज मने पकाऊ सारा देश से प्रत्येक कार्य को स्मरण कर भारत रत्न पाई पद्म विभूषण उपाधि पाई अटल बिहारी वाजपेयी नाम जपन क्यों छोड़ दिया देखिपारिछन्ति दृश्य प्रधानमंत्री मोदी मध्ये उपस्थित अछन्ति राष्ट्रपति द्रौपदी मुर्मू उपराष्ट्रपति मध्ये उपस्थित अछन्ति पूर्वतन प्रधानमंत्री वाजपेयी को जन्मदिन रे समाधि स्थल सदैव अटल रे स्वतंत्र कार्यक्रम अनुष्ठित हेउछि एवं अटल बिहारी वाजपेयी को कथा कहिबा से अनेक किछि करिछन्ति देश पई कि तांकर अवदान बेस गुरुत्वपूर्ण रहिछि एवं आजिर दिन रे से जन्म ग्रहण करथिले 25 डिसेंबर तांकर जन्मदिन एवं आज सारा देश मने पकाउछि आम देखिथिलु जेतेबेले आपण देखन्तु सेकेंड टर्म रे जेतेबेले से प्रधानमंत्री थिले 1998 रु 1999 मसीहा रे न्यूक्लियर टेस्ट होइथिला से समय बेस चर्चा को आसीथिले अटल बिहारी वाजपेयी न्यूक्लियर टेस्ट करथिले पड़ोसी देश को कड़ा जवाब देथिले सेहिपरि आपण देखन्तु लाहोर समिट कथा कहन्तु ता सहित कारगिल वार एवं किभली भाव रे अनेक किछि अवदान रहिछि